ଆମ ଘରେ ଜନ୍ତୁ ଜୁନ୍ତା ପାଉଛନ୍ତି, ସାପ ପାଉଛନ୍ତି, ବେଙ୍ଗ ପାଉଛନ୍ତି। ଆମେ ବି ଶୋଇ ବସି ପାରୁନୁ ଆଉ ମଶା ବି ପ୍ରବଳ। ଆମେ କେମିତି ପ୍ରକାର କ'ଣ କରିବୁ? ଡେଲ୍ଟା ବାଲା ଯେତେବେଳେ ସଫା କରୁଛନ୍ତି, ଖାଲି ସେମିତି ଲୋକ ନଗେଇକିରି ଟିକେ ସଫା କରିଦେଇ ଚାଲି ଯାଉଛନ୍ତି। ଡୋଜର ଫୋଜର କିଛି ପକାଉନାହାନ୍ତି। ସେମିତି ଜଙ୍ଗଲ ମଙ୍ଗଲ ସବୁ ରହୁଛି। ରହିବା ଭିତରେ ଜନ୍ତୁ ଜୁନ୍ତା ସବୁ ପଶୁଛନ୍ତି। ଜନ୍ତୁ ଜୁନ୍ତା ପଶିବା ଭିତରେ ତଥାପି ଡେଲ୍ଟାରେ ଆମେ ଜଣେଇଲୁ ଯେ ଆମ ପାଇଁ ଗୋଟେ ଏଠି ବ୍ରିଜ୍ କରନ୍ତୁ। ବ୍ରିଜ୍ ସୁଦ୍ଧା କରୁନାହାନ୍ତି। ଛୁଆ ପିଲା ତ ହଇରାଣ ହେଇକି ଯିବା ଆସିବା କରୁଛନ୍ତି। ଝାଡ଼ା ପୋଖରୀ ଯାଉଛନ୍ତି କି ଗାଧୁଆ ପାଧୁଆ କରିବାକୁ କୁଆଡ଼େ ଗଲେ ସିଏ ତ ଅସୁବିଧାରେ ଚଳିଲେ। ଆମେ ଚାଉଳ ଗଣ୍ଡାଏ ଯଦି ଆଣିଲୁ ହେଇଛି, ବଜାର ବାଟେ ବୁଲିକି ଯିବୁ ଆଣିବୁ। ସବୁବେଳେ ସବୁ ବର୍ଷ ଏମିତି ଲାଗିକି ରହୁଛି। ତାର କୌଣସି ପ୍ରକାର ଉପକାର ନାହିଁ, ମାନେ ଇଏ କରୁନାହାନ୍ତି ସେମାନେ। ବର୍ଷକୁ ଥରେ ତାଙ୍କର ସେମାନେ ବଜେଟ୍ ପାଇକି ଆସନ୍ତି ସଫା କରିବା ପାଇଁ। ଅଳ୍ପ ଟିକେ ସଫା କରିଦେଇ ପଳେଇ ଯାଉନ୍ତି। ଆମେ କହିଲା ବେଳକୁ, ନା ସେ ଆମର ନେକ୍ସଟ ଟାଇମ୍ ବଜେଟ୍ ଆସିଲା ବେଳେ ଆମେ ତାକୁ ସଫା କରିଦେବୁ, ପୁରା ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ କରିଦେବୁ। ଆଉ ଏମିତି କିଛି କରୁନାହାନ୍ତି। ମଝିରେ ମଝିରେ ଘରେ ଭିତରେ କାଲି ପରଦିନ ଭିତରେ ଯୋଡ଼େ ସାପ ଆମେ ବାଡ଼େଇଛୁ।